ବଲାଙ୍ଗୀର ସହର ସାଲେପାଲିରେ ହୋଇଚଇ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗୋଟେ କୋଠରୀ ଅଛି, ବନ୍ଦ କୋଠରୀ ଭିତରେ ଜଣେ ଯୁବକଙ୍କ ଶବ ପଡ଼ିଛି ଏବଂ ତାକୁ ନେଇକି ହୋଇଚଇ ସୃଷ୍ଟି ହୋଇଛି। ବର୍ତ୍ତମାନ ଟାଉନ୍ ପୋଲିସ ପହଞ୍ଚିକି ତନାଘନା ତଦନ୍ତ କରୁଛନ୍ତି ଯେ ଯୁବକଙ୍କ ମୃତ୍ୟୁ କେମିତି ହେଲା। ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟ ଭିଡ଼ ଜମିଛି ଆଲୋଚନା କରିବା। କ'ଣ ଜଣାପଡ଼ୁଛି ସେ କେଉଁ ଜାଗାର କ'ଣ କାରଣ କିଛି? ଦେଖନ୍ତୁ, ସେ ତ ଆମେ ତ ନାଇଁ ଜାଣି, କିନ୍ତୁ ଆମେ ତାର 10 ଦିନ ଆଗରୁ ଯେହେତୁ ଆମ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନକେ ଖବର ସାଥି ଗୋଟେ ଲୋକଟେ ନା ପଡ଼ିଛେ, ନିହାତି ଆମେ ସେନ୍କେ ତାର ନେଇକି ଆସିଲୁ, ଆମ୍ବୁଲାନ୍ସ ନେଇକି ଆସିଲୁ, ତାକେ ନେଇକିରି ଆଡ଼ମିଟ୍ କଲୁ ବଲାଙ୍ଗୀର ହସ୍ପିଟାଲରେ। କିନ୍ତୁ ଦେଖୁନ୍, ଦୁଃଖର କଥା, କ'ଣ ପାଇଁ ଆଡ଼ମିଟ୍ କରିବାକୁ ପଡ଼ିଲା? ସେ କୌଣସି ରୋଗରେ ପୀଡ଼ିତ ଥିଲେ ନା କ'ଣ? ଯେହେତୁ ଜଣେ ଯୁବକ ନାଇଁ, ସେ କୌଣସି ରୋଗରେ ପୀଡ଼ିତ ନେଇଥିଲେ, କିନ୍ତୁ ସେ ଇନେ ଏଇ ଯେନେ ଡେଥ୍ ହେଇଛେ ସେଇ ଜାଗାରେ ଏକା ସେ 5 ଦିନ ହେଲା ନେଇ ଖାଇ ନେଇପିକିରି ସେ ପଡ଼ିଥିଲେ, ଯେଉଁଥିରେ ଆମକୁ ଖବର ଆସିଥିଲା। ସେ ନିହାତି ଚାଲି ବୁଲି ନେଇ ପାରୁଥିଲେ, ତାଙ୍କୁ ନେଇକି ଆମେ ଆଡ଼ମିଟ୍ କରିଥିଲୁ। ଆଡ଼ମିଟ୍ କଲା ପରେ ଯେହେତୁ ପ୍ରଶାସନର ଦାୟିତ୍ୱ ଅଛେ, ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଅଛେ ଯେ ମେଡ଼ିକାଲରେ ଗୋଟେ ଜଣେକେ ରଖବା କଥା, ତାକେ ସେ ପଳେଇ ଆସିଲା କେନ୍ତାକି ରଖିଲା ପରେ? ଯଦି ମେଣ୍ଟାଲ ଥିଲେ, ସିକ୍ୟୁରିଟି ଗାର୍ଡ଼ ଅଛନ୍, ସବୁ ସୁବିଧା ଅଛେ, ତ କେନ୍ତାରେ ପଳେଇ ଆସିଲା? ତ ହସ୍ପିଟାଲରୁ ଡିସଚାର୍ଜ ହେଇନାହାନ୍ତି? ସେ ହସ୍ପିଟାଲରୁ ଡିସଚାର୍ଜ ହେଇନାହିଁ, ସେ ହେନ୍ତି ପଳେଇ ଆସିଛେ ଯାହା ଆମେ ଖବର ପାଉଛୁ। ଆର୍ ନିହାତି ଏଟା ବହୁତ ଦୁଃଖର କଥା। ଏଥିରେ ଗୋଟେ ଆଜି ଦେଖୁନ୍, ଭୋଟରର ଗୋଟେ ମାନେ ମୃତ୍ୟୁବରଣ ହେଇଛେ, ମାନେ ଯେଉଁ ଗୋଟେ ନାଗରିକ ଗୋଟେ ଭୋଟ ଦେସନ୍, ସେ ଭୋଟର ଜଣେ ଆଜି ଗୋଟେ ଭୋଟର ଦାତା ଆଜି ତାର ଜୀବନ ଯାଇଛେ। ଯେହେତୁ ସମସ୍ତେ ନେତା ମନ୍ତ୍ରୀ ସମସ୍ତେ ମାନେ ନିର୍ବାଚନରେ ବ୍ୟସ୍ତ ଅଛନ୍, କିନ୍ତୁ ଗୋଟେ ମାନେ ନିରୀହ ଗୋଟେ ପଡ଼ିକରି 5 ଦିନ ହେଲା ସବୁ ପଚି ସଢ଼ିଗଲାନ, କିନ୍ତୁ ତାହା କାହାର ଇଏ ନାଇଁନ, ପ୍ରଶାସନର ଇଏ ନାଇଁନ, କିନ୍ତୁ ଏଇଟା ବହୁତ ଦୁଃଖର କଥା ଏଇଟା। ଦେଖନ୍ତୁ, ସହରର ଜଣେ ଯାହା ସ୍ୱେଚ୍ଛାସେବୀ କହୁଛନ୍ତି, ଜଣେ ଭୋଟରଙ୍କର ମୃତ୍ୟୁ ହୋଇଛି, ଭୋଟକୁ ନେଇକି ପ୍ରଶାସନଠୁ ଆରମ୍ଭ କରି ନେତା ସମସ୍ତେ ବ୍ୟସ୍ତ ଅଛନ୍ତି, ଏସବୁ ଭିତରେ ଜଣେ ଭୋଟରଙ୍କ ମୃତ୍ୟୁ ହୋଇଯାଉଛି, କେହି ଜାଣିପାରୁନାହାନ୍ତି। ଏବଂ ଦୁଃଖର କଥା, ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲେ, ଡିସଚାର୍ଜ ହୋଇନାହାନ୍ତି, ଏବଂ ସେ କେମିତି ଆସିଲେ ହସ୍ପିଟାଲରୁ ଆସିକି ମୃତ୍ୟୁବରଣ କରେ ତାହା ତଦନ୍ତ ହେବା କଥା। ଆଜ୍ଞା, କ'ଣ କହିବେ? ଜଣେ ଯୁବକଙ୍କ ଏପରି ଭାବରେ ସହର ଭିତରେ ମୃତ୍ୟୁ ହୋଇଯିବା, କେହି ଜାଣିପାରିଲେ ନାହିଁ, ପରିତ୍ୟକ୍ତ କୋଠରୀରେ ତାର ମୃତ୍ୟୁ ହୋଇଛି। ଦେଖୁନ୍, ସେ କେତେ ଦିନ ହେଲା ଏଇ ପରିତ୍ୟକ୍ତ ସ୍କୁଲ ବନ୍ଦ ସ୍କୁଲ ଘରେ ଗୋଟେ ପଡ଼ି ରହିଥିଲେ, ସ୍ଥାନୀୟ ଲୋକ ଆମକୁ ଖବର ଦେଇଥିଲେ, ଆମେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆଣି ଆସିକରି ତାଙ୍କୁ ଉଦ୍ଧାର କରିଥିଲୁ ଗୋଟେ ଅସହାୟ ହିସାବରେ, ଆଉ ତାଙ୍କୁ ନେଇକରି ହସ୍ପିଟାଲରେ ଆମେ ଆଡ଼ମିଟ୍ କରିଥିଲୁ। ଆଡ଼ମିଟ୍ କଲାପରେ ଆମେ ସେନ ହସ୍ପିଟାଲରେ ହେଲ୍ପ ଡେସ୍କରେ ବି କହିଥିଲୁ ଯେ ଆପଣ ଟିକେ ଦେଖାରେଖା କରିବେ, ଆମେ ବି ଆସିକରି ଦେଖାରେଖା କରମୁ ବୋଲି, କିନ୍ତୁ ସେମାନେ ସେ ହସ୍ପିଟାଲରୁ ଥରେ ବାହାରି ଆସିଥିଲା ଓ ଏମ୍ସିଏଚ୍ ବିଲ୍ଡିଂ ତଲେ ଥିଲା, ସେଟା ବି ଆମକୁ ଖବର ଆସିଥିଲା, ଆମେ ଯାଇକରି ଫେର ଥରେ ତାହାକେ ହସ୍ପିଟାଲରେ ପୁନଃ ଭର୍ତ୍ତି କରିଥିଲୁ। କ'ଣ ପାଇଁ ମୃତ୍ୟୁ ହେଇଥିବ ହେଉଛନ୍ତି? କେହି ମାରି ଦେଇଛି ନା କେମିତି କ'ଣ ହେଇଥିବ, କ'ଣ ସନ୍ଦେହ କରେ? ନାଇଁ, ଆମେ ଯାହା ମାନେ ପଚରା ଉଚରା କରିକି ଜାଣିଛୁ ଯେ ସେ ନା ଖାଇ ନା ପିଇ କରି ଏକା ତାର ମୃତ୍ୟୁବରଣ ହେଇଛେ, କାରଣ ହସ୍ପିଟାଲରେ ଯେତେବେଳେ ତାହାକେ ଟେଷ୍ଟ କରାହେଇଥିଲା ତାର ସବୁ ଜିନିଷ ଠିକ୍ ଥିଲା, ଖାଲି ଆମେ ଅନାହାର ମୃତ୍ୟୁ ବୋଲି କହିପାରିବା? ନିଶ୍ଚିତ ଭାବରେ ଅନାହାର ମୃତ୍ୟୁ ବୋଲି କହିପାରମା। ଇନୁ ଇହାଦେ ବଲାଙ୍ଗୀରରେ ରାଜନୈତିକ ମାହୋଲ ଥିବାରୁ ନେତା ପ୍ରଶାସକ ସମସ୍ତେ ରାଜନୀତିରେ ବ୍ୟସ୍ତ ଅଛନ୍, ଅସହାୟମାନଙ୍କୁ ଦେଖବାର ଲାଗି କିଏ ନାଇଁନ, ସେ ବିନା ଖାଇପିଇ କରି ମାନେ ଲୋକଙ୍କର କୌଣସି ପ୍ରକାର ହେଲ୍ପ କୌଣସି ପ୍ରକାର ଯୋଜନାରେ ଲାଭ ସେ ନା ପାଇକରି ମୃତ୍ୟୁବରଣ କରିଛେ। ତ ଦେଖୁଥିଲେ କୌଣସି ଯୋଜନାରେ ସେ ସାମିଲ ହୋଇପାରିନଥିଲେ, ଏବଂ ଯାହା ଅଭିଯୋଗ କରୁଛନ୍ତି, ଅନାହାର ମୃତ୍ୟୁର ଗୁରୁତର ଅଭିଯୋଗ ଆସୁଛି ନିର୍ବାଚନ ସମୟରେ, ଏହା ହେଉଛି ଏକ ଗୁରୁତର ଅଭିଯୋଗ। ଆଜ୍ଞା, ଆପଣ ଯେହେତୁ ସ୍ଥାନୀୟ ବାସିନ୍ଦା, ଇଏ କେବେଠୁ ଏଠି ରହୁଥିଲେ ନା କ'ଣ କ'ଣ ଜଣାପଡ଼ୁଛି, ପରିବାର କିଏ ଅଛନ୍ତି? ତା ନାଁ ହେଉଛି ଗଣେଶ ବେହେରା, ସେ କିଛି ନ ହେଲେ 20-22 ବର୍ଷ ହେଲେ ରହୁଥିଲା, ତାର ବାପା ମା ବର୍ତ୍ତମାନ ନାଇଁନ, ତାର ମା ତ ମରିଗଲେଣ, ସାଲେପାଲି ରହୁଥିଲେ, ଆର୍ ତାର ବାପା ବର୍ତ୍ତମାନ ସେ ଯାଇକିରି ବାହାରେ ସେ ଦାଦନ ଖଟୁଛନ୍, ସେ ଅସହାୟ ବ୍ୟକ୍ତିରେ ସେ ନେଇ ଖାଇପିଇ ନେଇ ପିଇକିରି ସେ ବର୍ତ୍ତମାନ ସେ ମରି, ବାପା ବାହାରେ କାମ କରୁଛନ୍ତି, ବାପା ବାହାରେ କେନ ବାହାରକୁ ଯାଇଛେ, କେରଲ ଫେରଲ କେଣେ ଯାଇଛନ୍ ଜଣେ ପ୍ରକାର। ଇଏ ଯେହେତୁ ଯୁବକ କାମ ଧନ୍ଦା କରିପାରିଥାନ୍ତେ, କ'ଣ କିଛି ମାନସିକ ଥିଲା କି ତାଙ୍କର? ଟିକେ ଏମିତି ମାନେ ବିଶେଷ ନାହିଁ, ଜଷ୍ଟ ସାଧାରଣ ଯେ କି କାମ କରିକିରି ବଞ୍ଚି ପାରିଥାନ୍ତା, କିନ୍ତୁ ଖାଇବା ପାଇଁ ନ ପାଇକି ସେମାନେ ବର୍ତ୍ତମାନ ସେ ଦେହତ୍ୟାଗ କରିଛି। ଏଇଟା ଆଜି ଜଣାପଡ଼ିଲା ଯେ ସବୁଠୁ ପଡ଼ିଛି ବୋଲି, ଆଉ ଏହା ଉପରେ ତଦନ୍ତ ଚାଲିଛି, ଦେଖାଯିବ, ଏହାର ଇନକ୍ୱାରି ହେଲା ପରେ ସବୁ ସବିଶେଷ ତଥ୍ୟଟା ଜଣାପଡ଼ିବ। ସବୁ ଉଦ୍ଧାର କରି ପୋଷ୍ଟମର୍ଟମ୍ ପାଇଁ ଏବେ ପଠାଯିବ, ନା ଏଇଟା ଇନକ୍ୱାରି ପରେ ହିଁ ସବୁ ଜଣାପଡ଼ିବ। ନାଇଁ ନାଇଁ, ଏଇଟା ତ କହିପାରିବୁନି ଆମେ, ମାନେ ଇନକ୍ୱାରି ପରେ ସେସବୁ ଜଣାଇପାରିବୁ। ସ୍ଥାନୀୟ ବାସିନ୍ଦା, ଯିଏ ଗଣେଶ ବେହେରାଙ୍କ ମୃତ୍ୟୁ ହୋଇଛି ଏବଂ ତାଙ୍କ ବାପା ଦାଦନ ଖଟିବାକୁ ଯାଇଛନ୍ତି ସହର ଭିତରର, ଏ ହେଉଛି ଦୁଃଖଦ ଘଟଣା, ଏବଂ ଅନାହାର ଯୋଗୁଁ ମୃତ୍ୟୁ ହୋଇଥିବାର ଅଭିଯୋଗ ହେଉଛି, ଏବଂ ପୋଲିସ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି, କିନ୍ତୁ ପ୍ରଶାସନିକ ଅଧିକାରୀ କେହି ଆସିନାହାନ୍ତି। ନିର୍ବାଚନ ସମୟରେ ସମସ୍ତେ ବ୍ୟସ୍ତ ଥିବାବେଳେ ଏଭଳି ଘଟଣା ଘଟିବା ସହର ଭିତରେ ନିହାତି ଭାବରେ ଦୁଃଖର ବିଷୟ, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଆବଶ୍ୟକ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର।